ମୁଁ ଗ୍ରୀଷ୍ମର ଝାଞ୍ଜି। ମୁଁ ଗ୍ରୀଷ୍ମର ଝାଞ୍ଜି, ତୁମେ ବସନ୍ତର ମଳୟ ପବନ। ବହିବା ତ ଦୁହିଁଙ୍କ କାମ, କିନ୍ତୁ ତୁମ ଆଗେ ମୁଁ ନଗଣ୍ୟ। ମୁଁ ଅମାନିଆ ପ୍ରଜାପତି। ମୁଁ ଅମାନିଆ ପ୍ରଜାପତି, ଆଉ ତୁମେ ଚଗଲା ଭଅଁର। ଫୁଲନ୍ତ ଦୁହିଁଙ୍କୁ ପସନ୍ଦ, ହେଲେ ତୁମେ କେବଳ ମୋର। ମୁଁ ଅସ୍ଥିର ସମୁଦ୍ର ପରି, ଆଉ ତୁମେ ମୋ ନୀଳ ଲହରୀ। ଅଗାଢ଼ ଗଭୀର ମୋର ମନ, କିନ୍ତୁ ତୁମେ ପ୍ରିୟ ସବୁରି। ମୁଁ ପରିବ୍ୟାପ୍ତ ଆକାଶ। ମୁଁ ପରିବ୍ୟାପ୍ତ ଆକାଶ, ଆଉ ତୁମେ ଶ୍ଵେତ ମେଘଖଣ୍ଡ। ମୋର ନଥାଏ ଆକଳନ, କିନ୍ତୁ ତୁମେ ମୋ ପାଇଁ ପର୍ଯ୍ୟାପ୍ତ। ମୁଁ ବହିର ପ୍ରଥମ ପୃଷ୍ଠା। ମୁଁ ବହିର ପ୍ରଥମ ପୃଷ୍ଠା, ଆଉ ତୁମେ ମୋ ପାଇଁ ବିଷୟ। ସବୁ ଯଦି କଳ୍ପନା ପ୍ରତୀତ ହୁଏ, ତେବେ ତୁମେ ମୋର ଶେଷ ଅଧ୍ୟାୟ। ମୁଁ ମରୁଭୂମି ମରୀଚିକା, ଆଉ ତୁମେ ଗଛର ଛାଇ। ମୁଁ ମରୁଭୂମି ମରୀଚିକା, ଆଉ ତୁମେ ଗଛର ଛାଇ। ମୁଁ ଗରମ ଚା ହେଇପାରେ, କିନ୍ତୁ ତୁମ ପାଇଁ ଶୀତଳ ନଈ। ତୁମେ ମୁଁ ହୋଇ ମୁଁ ତୁମେ ହେଲେ ଫରକ କ'ଣ ଜାଣିବ? ତୁମେ ମୁଁ ହୋଇ ମୁଁ ତୁମେ ହେଲେ ଫରକ କ'ଣ ଜାଣିବ? ଅପେକ୍ଷା, ପ୍ରତାରଣା, କଳ୍ପନା, ଜଳ୍ପନା ସବୁର ଅନ୍ତର ହୋଇବ। ଆଉ ରହିଯିବା ବାସ୍ ତୁମେ ରୂପୀ ମୁଁ, ଆଉ ମୋ ରୂପୀ ତୁମେ।